ଆଉ ପ୍ରଥମେ ମୁଁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। 172,000 ଲୋକ ଆମେ ଯେଉଁ ଦାରୁଣ କଷ୍ଟରେ ଜୀବିକା ନିର୍ବାହ କରୁଛୁ, ଆମମାନଙ୍କୁ ଆପଣମାନଙ୍କର ସପୋର୍ଟ ଏତେ ଉଚ୍ଚକୋଟୀର ସରକାର ତାଙ୍କ ତରଫରୁ ଏ ମିଡ଼ିଆ ଜରିଆରେ ପ୍ରିଣ୍ଟ ମିଡ଼ିଆ ଆପଣଙ୍କ ଇଲେକ୍ଟ୍ରୋନିକ ମିଡ଼ିଆ ଜରିଆରେ ସେ କର୍ଣ୍ଣପାତ କଲେ ଏବଂ ମୁଖ୍ୟମନ୍ତ୍ରୀ ମା ଧନ୍ୟବାଦ ଦେଉଛି। ମୁଁ ଭାବୁଥିଲି ସେ କିଛି ଶୁଣୁନାହାନ୍ତି କି ଜାଣୁନାହାନ୍ତି, କିନ୍ତୁ ଆପଣମାନଙ୍କ ଜରିଆରେ ଯେଉଁ 172,000 ଲୋକଙ୍କର ଦୁର୍ଦ୍ଦଶା ଦୁଃଖ ସେ ଶୁଣି ତାଙ୍କର 5T କି ନିର୍ଦ୍ଦେଶ ଦେଇ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇ ଏ ସମ୍ବନ୍ଧରେ 1 ତାରିଖ ଦିନ ସଚିବାଳୟରେ ଚିଫ୍ ସେକ୍ରେଟେରୀ, ରେଭିନ୍ୟୁ ସେକ୍ରେଟେରୀ, ଡେଭଲପମେଣ୍ଟ କମିଶନର ଜେନା, ଆଡ଼ିସନାଲ ସେକ୍ରେଟେରୀ ରେଭିନ୍ୟୁ, ଲ ସେକ୍ରେଟେରୀ ଆଲୋଚନା କରି ତର୍ଜମା କରି ସେ ନିଜେ ହୃଦୟଙ୍ଗମ କଲେ 2012ରେ ହଠାତ୍ ସ୍ଥିତିବାନ ସମ୍ପତ୍ତି ଘର ଡିହଠୁ ଆରମ୍ଭ କରି ମେଳଣ ପଡ଼ିଆ, ସ୍କୁଲ ପଡ଼ିଆ, ଖେଳ ପଡ଼ିଆ, ରାସ୍ତା ସବୁ ଜଗନ୍ନାଥଙ୍କ ନାଁରେ ହୋଇଯାଇଥିଲା। ଜଣେ ସେଟଲମେଣ୍ଟ ଅଫିସର ଆଉ ଜଣେ ଅଣ ଓଡ଼ିଆ ଅଫିସର, ତାଙ୍କ ନାଁ ତାରା ଦତ୍ତ। ଅର୍ଡ଼ର ନାହିଁ, ଲିଖିତ ଅର୍ଡ଼ର ନାହିଁ, କିଛି ନାହିଁ, ମୌଖିକ ଜୋର ଦେଇ ଏ ଇଲିଗାଲ ଅର୍ଡ଼ରଟା କରିଦେଇଛନ୍ତି। ନିଜେ ଚିଫ୍ ସେକ୍ରେଟେରୀ, ନିଜେ ରେଭିନ୍ୟୁ ସେକ୍ରେଟେରୀ ସୁରେଶ ମହାପାତ୍ରଙ୍କୁ ଧନ୍ୟବାଦ। ପ୍ରାୟ 1 ଆୱାର ତର୍ଜମା କରିଛନ୍ତି ଏ ବିଷୟରେ, ଏବଂ ରେଭିନ୍ୟୁ ସେକ୍ରେଟେରୀ ବିଷ୍ଣୁ ସେଠୀ ଓ ବ୍ୟୁଟିଫୁଲ ଷ୍ଟେପ୍ ନେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, 172,000 ଲୋକଙ୍କ ଦୁର୍ଦ୍ଦଶାକୁ ସମ୍ମାନ ଦେଇଛନ୍ତି ସେ। ଲ ସେକ୍ରେଟେରୀ ଆଉ ବଢ଼ିଆ ଲୋକ, ଆଡ଼ିସନାଲ ସେକ୍ରେଟେରୀ ବଢ଼ିଆ ଲୋକ, ଆମେ ତାଙ୍କୁ ଦେଇଛୁ। ଯଦି 9 ବର୍ଷ ହୋଇଗଲା ବିକ୍ରି ଖର୍ଚ୍ଚ ହୋଇପାରୁନି ଆମ ଜମି, ସରକାରୀ ଯୋଜନା, ଭାରତ ସରକାର ଯୋଜନା, ଓଡ଼ିଶା ସରକାର ଯୋଜନା କାମ ହୋଇପାରୁନି, ରାସ୍ତାଘାଟ, ସ୍କୁଲ ଘର, ଅଙ୍ଗନବାଡ଼ି କେନ୍ଦ୍ର, କୌଣସି କାର୍ଯ୍ୟ ହୋଇପାରୁନି, ଟଙ୍କାଟା ଲାଗିପାରୁନି, ଏମ୍ଏଲ୍ଏ ଲାଟ, ଏମ୍ପି ଲାଟ କିଛି କାମ ଦେଉନି, ଯେହେତୁ ଜଗନ୍ନାଥଙ୍କ ନାଁରେ ସେ ଜମି ହୋଇଛି, ତାକୁ ଆମମାନଙ୍କୁ ସହଯୋଗ କରିବା ପାଇଁ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଯେ ଏଇଟା ଇଲିଗାଲ ଅର୍ଡ଼ର, ମୌଖିକ ଅର୍ଡ଼ର, କୌଣସି ଲିଖିତ ଅର୍ଡ଼ର ହୋଇନି। 2012ରେ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହୋଇଯାଇଛି। ୟା ଭିତରେ ଗୋଟେ ସ୍ପେଶାଲ କୋର୍ଟ କରିଥିଲେ, ସ୍ପେଶାଲ କୋର୍ଟ କହିଲେ ତୁମେ 172,000 ବେନିଫିସିଆରୀ ଯେଉଁମାନେ ଆଫେକ୍ଟେଡ଼, ତୁମେ ସମସ୍ତେ ଫାଇଲ୍ କରିବ। ଆମେ କହିଲୁ ଯେମିତି 2012ରେ ଗୋଟିଏ ଅର୍ଡ଼ର କରିଛ 172,000 ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଲା, ସେମିତି ଗୋଟିଏ ଅର୍ଡ଼ର କରିଦିଅ 2012ରେ ଯେଉଁ ଅର୍ଡ଼ର ହୋଇଛି ଲିଗାଲ ଅର୍ଡ଼ର, ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଆଗଲା। ସରକାର ବାହାଦୁର ସବୁ ପ୍ରକାର ତର୍ଜମା କରି ଆମକୁ ଅନୁରୋଧ କରିଛନ୍ତି, 1 ମାର୍ଚ୍ଚରେ ଯେଉଁ ଆନ୍ଦୋଳନ ଡାକରା ଦେଇଛୁ, ଘେରାଉ କରିବୁ ସଚିବାଳୟ, ଯେ ଆପଣମାନେ ସ୍ଥିର ହୋଇ ରୁହନ୍ତୁ, ଆନ୍ଦୋଳନ କରନ୍ତୁନି, ଆମେ ତା ପୂର୍ବରୁ ଆପଣଙ୍କ ସ୍ଥିତିବାନ ସମ୍ପତ୍ତି କିପରି ଫେରିବ ତର୍ଜମା କରି ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଆମକୁ ଡାକି ଆମ ସହିତ ଆଲୋଚନା କରି ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରି ଇଏ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଅନୁରୋଧ କରିଛନ୍ତି, ଆମେ ତାଙ୍କୁ ଅନୁରୋଧ କରିଛୁ। ଆମେ 1 ତାରିଖ ମାର୍ଚ୍ଚ ଦେଇଛୁ, 20 ଫେବୃଆରୀ ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଅ, ଆମେ ଉଲ୍ଟର କରିଦେବୁ। କିନ୍ତୁ ଆମର ଯେଉଁ ଷ୍ଟାଣ୍ଡ 1 ମାର୍ଚ୍ଚ ସେ ଷ୍ଟାଣ୍ଡ ରହିବ, ଆମ ଘର ନ ପାଇଲା ପର୍ଯ୍ୟନ୍ତ
ଆମେ ତ ମରୁଛୁ, ଆମେ କାହାରିକୁ ଛାଡ଼ିବୁନି। ଆମେ ନିବେଦନ କରୁଛୁ ସରକାରଙ୍କୁ, ସରକାର ବାହାଦୁର ଆମ କଥାକୁ କର୍ଣ୍ଣପାତ କରି ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ, ଲ ସେକ୍ରେଟାରୀ, ଆଡମିନିଷ୍ଟ୍ରେଟର ଜଗନ୍ନାଥଙ୍କର ଚିଫ୍ ଆଡମିନିଷ୍ଟ୍ରେଟର ସମସ୍ତେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରି ଫେରାଇ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ରେଭିନ୍ୟୁ ସେକ୍ରେଟାରୀ, ରେଭିନ୍ୟୁ ଆଡିସନାଲ ସେକ୍ରେଟାରୀ, ଲ ସେକ୍ରେଟାରୀକୁ ଧନ୍ୟବାଦ ଦେଉଛୁ। ଫେବୃଆରୀ 20 ତାରିଖ ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରାଇ ଦିଆଯାଉ। ଦ୍ୱିତୀୟ ଯେଉଁ ଥିଲା ଇଡ଼କୋ ଜରିଆରେ ଆମର ଚନ୍ଦ୍ରଶେଖରପୁର ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମଳିପଡ଼ା, ଆମର ଘାଟିକିଆ, ତମେଳ ପାତ୍ରମା, ନାରଗଦା, ଛତାବର, ପାଣିଅରା, ପଳାଶପୁର, ବରୁଣେଇ ଚାରିପାଖ, ବଡ଼ତୋଟା, ବେଲପଡ଼ା, ତରାବି, ତିରିମଲ, ଆମର ଯେତକ ଜମି ଇଡ଼କୋ ଶାଗ ମୁଗ ରେଟ୍ରେ ବ୍ଲାକ୍ ମନି ନେଇ 10,000 କୋଟି ସିଫାୟର ନେଇଛନ୍ତି। କାରଣ ଯଦି 3,000 ଏକର ଜମି ଦେଇଛନ୍ତି, ବିକ୍ରି ସରିଛି, ରେକର୍ଡ ଯାହା ତାଙ୍କର କହୁଛି, ଏ ଗାଁ ମାନଙ୍କୁ ନେଇ ତାହେଲେ 10,000 କୋଟି ଟଙ୍କା ବ୍ଲାକ୍ ମନି ନେଇଛନ୍ତି। କାରଣ ସେଠି ଏକର ଜମିର ଦାମ ଏଇନା 5 କୋଟି, ଇଡ଼କୋ ଦେଇଛି ମାତ୍ର 5 ଲକ୍ଷ ଏକର, ଓନ୍ଲି 5 ଲାକ୍ସ। ଏଇଠି ଜମି ସ୍କାମ୍, 10,000 କୋଟି ଖାଇଛନ୍ତି। ତେଣୁ ସରକାର ବାହାଦୁର କହିଛନ୍ତି ଆମେ ଏଇନା ଜମି ବିକ୍ରି ବନ୍ଦ କରୁଛୁ, ଗୋଟେ ଅନୁସନ୍ଧାନ ହେବ କେତେ ଜମି ବିକ୍ରି ହେଇଛି, ଏବଂ ଆମେ କହିଛୁ ଯେଉଁଠି ଜମି ବିକ୍ରି ହେଇଛି ଇଣ୍ଡଷ୍ଟ୍ରି ପାଇଁ ବା କୌଣସି ପ୍ରୋଜେକ୍ଟ ପାଇଁ, ସେ ଅଞ୍ଚଳର ଆଗ ସର୍ବାଙ୍ଗୀନ ଉନ୍ନତି କରିକି କରିବା କଥା। ଗାଣ୍ଡୁଆଇ ମାଟି କେଉଁ ଗାଁରେ ପଡ଼ିନି, ଗାଣ୍ଡୁଆଇ ମାଟି ପଡ଼ିନି, ବରୁଣେଇ ପାହାଡ଼ଟାକୁ ନେଇଗଲେ କେବଳ ଆଗ ଖଣ୍ଡକ ଅଛି, ଆଉ ପଛପଟ କିଛି ନାହିଁ। ଆପଣମାନେ ଦେଖିବେ ଆପଣଙ୍କ ଜାଗା ଇଏ ଭୁବନେଶ୍ୱର ସହର, ସେ କଥା ମଧ୍ୟ ସେ କହିଛନ୍ତି। ଏଇନା ଆମେ ବିକ୍ରି ସ୍ଥଗିତ କରୁଛୁ, ଅନୁସନ୍ଧାନ କରିବୁ, ଯଦି ସେଥିରେ କିଛି କରପ୍ସନ୍ ଥିବ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇଥିପାଇଁ ଆଜି ଆପଣମାନଙ୍କୁ ଆମେ ଅନୁରୋଧ କରିଥିଲୁ ଆସିବା ପାଇଁ, ଆପଣମାନେ ଆସି ଯୋଗ ଦେଇ 172,000 ଗରିବ ଲୋକଙ୍କର ଜୀବନକୁ ବଞ୍ଚିବା ପାଇଁ ଆପଣଙ୍କ କନ୍ନବ ମୁନ, ଆପଣଙ୍କର ହାତ, ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଯେଉଁପରି ସହଯୋଗ କରିଛନ୍ତି, ଆମେ ଅଞ୍ଚଳବାସୀ ଋଣୀ। ଏବଂ ଏ କାର୍ଯ୍ୟକ୍ରମ ଯେ ଏଇଠି ସରିଯିବ ତାହା ନୁହେଁ, ଆମେ କହିଛୁ 20 ତାରିଖ ସୁଦ୍ଧା ସେ ଫାଇସଲା କରିବେ ବୋଲି କହିଛନ୍ତି।